ଦେଶରେ ଆରମ୍ଭ ହୋଇଛି ଆତ୍ମବିଶ୍ୱାସର ନୂତନ ଯୁଗ। G20ର ଅଧ୍ୟକ୍ଷତା ଦେଇଛି ବଡ଼ ସୁଯୋଗ। କାଗଜ ବିମାନ ତିଆରି କରୁଥିବା ହାତ ତିଆରି କରୁଛି ଭାରତର ବିମାନ। ପଞ୍ଚାନବେତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କର ଦେଶକୁ ସମ୍ବୋଧନ। G20ର ଅଧ୍ୟକ୍ଷତା ଭାରତ ପାଇଁ ଆଣିଛି ବଡ଼ ସୁଯୋଗ ଏବଂ ଏହି ସୁଯୋଗର ପୂର୍ଣ୍ଣ ଉପଯୋଗ କରି ଆମକୁ ବିଶ୍ୱ କଲ୍ୟାଣ ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି ଆଜି ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଶାନ୍ତି ହେଉ କିମ୍ବା ଏକତା, ପରିବେଶଠାରୁ ସମ୍ବେଦନଶୀଳତା କିମ୍ବା ସ୍ଥାୟୀ ବିକାଶ ପର୍ଯ୍ୟନ୍ତ ଏଗୁଡ଼ିକ ସହିତ ଜଡ଼ିତ ଆହ୍ୱାନଗୁଡ଼ିକର ସମାଧାନ ଭାରତ ପାଖରେ ଅଛି। G20 କି ୱାର୍ଲଡ ପପୁଲେସନ ମେ ଦୋ ତିହାଇ, ୱାର୍ଲଡ ଟ୍ରେଡ ମେ ତିନ ଚୌଥାଇ ଆଉ ୱାର୍ଲଡ GDP ମେ 85% ଭାଗିଦାରୀ ହେ। ଆପ କଳ୍ପନା କର ସକତେ ହେ ଭାରତ ଅବ ସେ ତିନ ଦିନ ବାଦ ୟାନି 1 ଦିସମ୍ବର ସେ ଇତନେ ବଡ଼େ ସମୂହ କି ଇତନେ ସାମର୍ଥ୍ୟବାନ ସମୂହ କି ଅଧ୍ୟକ୍ଷତା କରନେ ଯା ରହା ହେ। ଭାରତ କେ ଲିଏ, ହର ଭାରତବାସୀ କେ ଲିଏ ଇଏ କିତନା ବଡ଼ା ଅବସର ଆୟା ହେ। ସ୍ୱଦେଶୀ ସ୍ପେସ୍ ଷ୍ଟାର୍ଟଅପ୍ ବିକ୍ରମ ଏସ୍ ରକେଟ୍ର ଐତିହାସିକ ଉଡ଼ାଣ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଛି। ଦେଶରେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଏକ ନୂତନ ଯୁଗର ଏହା ହେଉଛି ଆରମ୍ଭ। ଯେଉଁ ପିଲାମାନେ ଦିନେ ହାତରେ କାଗଜର ଉଡ଼ାଜାହାଜ ତିଆରି କରି ଉଡ଼ାଉଥିଲେ ସେମାନେ ବର୍ତ୍ତମାନ ଭାରତରେ ବିମାନ ତିଆରି କରିବାର ସୁଯୋଗ ପାଇଛନ୍ତି ବୋଲି କହି ଦେଶର ଯୁବବର୍ଗଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। सही में विक्रम एस के लॉन्च मिशन को जो प्रारंभ नाम दिया गया है वो बिल्कुल फिट बैठता है। ये भारत में प्राइवेट स्पेस सेक्टर के लिए एक नए युग के उदय का प्रतीक है। ये देश में आत्मविश्वास से भरे एक नए युग का आरंभ है। आप कल्पना कर सकते हैं कि जो बच्चे कभी हाथ से कागज का हवाई जहाज बनाकर उड़ाया करते थे उन्हें अब भारत में ही हवाई जहाज बनाने का मौका मिल रहा है। आप कल्पना कर सकते हैं कि जो बच्चे कभी चांद तारों को देखकर आसमान में आकृतियां बनाया करते थे उन्हें अब भारत में ही रॉकेट बनाने का मौका मिल रहा है। मन की बात कार्यक्रम में प्रधानमंत्री कहते कला संगीत एवं साहित्य प्रति आमर रुचि है मानविकतार प्रकृत परिचय। ଭାରତୀୟ ସଙ୍ଗୀତର ଖ୍ୟାତି ଦୁନିଆର କୋଣ ଅନୁକୋଣରେ ବ୍ୟାପିଛି। ତେବେ ଆଜି ମନ୍ କି ବାତ୍ର 95ତମ ସଂସ୍କରଣରେ G20ର ଅଧ୍ୟକ୍ଷତାକୁ ନେଇ ବିଶେଷ ଭାବରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।